ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनन्ताय। भवसागर तारण कारण हे रविनन्दन वन्दन वन्दन हे भवसागर तारण कारण हे रविनन्दन वन्दन वन्दन हे शरण ସଂସାରର ପ୍ରତିଟି ଜୀବ ଜନ୍ତୁ ପଶୁ ପକ୍ଷୀ ଯକ୍ଷ କିର୍ଣ୍ଣର ସମସ୍ତଙ୍କର କର୍ତ୍ତବ୍ୟ ଆଗକୁ ଚାଲିଛି ଗୁରୁଙ୍କର। ଆଉ ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନ ପାରନ୍ତି। ଆମେ ଭାବି ନଉଛେ କ'ଣ ନା, ଆମେ ଭଗବାନଙ୍କୁ ପୂଜା କରିଦେଲେ, ଗୁରୁଙ୍କୁ ପୂଜା କରିଦେଲେ ଗୁରୁ ଖୁସି ହେଇଯିବେ। ବାବା ମାନେ ବିଶ୍ୱପ୍ରେମୀ ବଳିଆ ଗୋଟିଏ ସୁନ୍ଦର ସଙ୍ଗୀତରେ ଲେଖିଥିଲେ, ରାମ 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 କହୁଛୁ ରେ ମନ, ରାମଙ୍କ ଆଦର୍ଶ ନାହିଁ। ରାମ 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 କହୁଛୁ ରେ ମନ, ରାମଙ୍କ ଆଦର୍ଶ ନାହିଁ। ଶ୍ୟାମ କହୁ ମୁଖେ ରହିବାକୁ ସୁଖେ, ଶ୍ୟାମ କହୁ ମୁଖେ ରହିବାକୁ ସୁଖେ, ଶ୍ୟାମ କହୁ ମୁଖେ ରହିବାକୁ ସୁଖେ, ଶ୍ୟାମ କହୁ ମୁଖେ ରହିବାକୁ ସୁଖେ। ଶ୍ୟାମ କହୁଛୁ ସିନା ମୁଖରେ, ତୁ ଶ୍ୟାମ କହୁଛି, କିନ୍ତୁ ଅନ୍ତରରେ କ'ଣ ନା ଶରଦା ନାହିଁ। ରାମ ରାମ କହୁଛୁ କିନ୍ତୁ ରାମଙ୍କର ଆଦର୍ଶ ନାହିଁ। ଏଇ କଥାକୁ
ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ କଥା ଆମ ପାଇଁ ଜୀବନରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏସବୁ ଆମେ ରାମ ରାମ କହିବେ ଯେ ରାମଙ୍କର ଆଦର୍ଶ ନଥିବ। ରାମ ଯେଭଳି ପିତା ମାତାଙ୍କର ସେବକ ଥିଲେ, ରାଜ୍ୟର ସେବକ ଥିଲେ, ଭାତୃ ପ୍ରୀତି ତାଙ୍କ ଭିତରେ ଥିଲା। ଯଦି ଆମେ ରାମଙ୍କର କଥା କହିବା, ରାମଙ୍କର ଆଦର୍ଶ ନଥିବ, ତାହେଲେ କ'ଣ ହବ? ଶ୍ୟାମ କହିବା ଯେ ଶ୍ୟାମଙ୍କ ଭଳି ଆମେ ଅନ୍ତର ଭିତରେ ଶ୍ରଦ୍ଧା ନଥିବ। ଶ୍ୟାମଙ୍କର ମାନେ କୃଷ୍ଣଙ୍କର ଅନ୍ତରରେ ଶ୍ରଦ୍ଧା ଥିଲା। ସେ ଯେଉଁଠି ବନ୍ଧୁବାନ୍ଧବ ବାନ୍ଧିଛନ୍ତି, ଯେଉଁଠି ସମ୍ପର୍କୀୟ ରଖିଛନ୍ତି, ସମସ୍ତଙ୍କ ପ୍ରତି ଭାବ ଥିଲା, ପ୍ରୀତି ଥିଲା, ଏବଂ ସମସ୍ତଙ୍କ ପ୍ରତି ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଭଲ ପାଇବା ଥିଲା। ଆମେ ବହୁତ କଥା କହିବା, କହି କହିକା ଯଦି ମୋ ତଣ୍ଟିଟି ଯଦି ଫାଟିଯାଏ, ଏହାର ଅର୍ଥ କ'ଣ? ସମାଜ ପରିବର୍ତ୍ତନ ହେଇଯିବ। ଏହାର ଅର୍ଥ କ'ଣ? ମୁଁ ନିଜେ ପରିବର୍ତ୍ତନ ହେଇଯିବି। ଯେତେବେଳେ ପର୍ଯ୍ୟନ୍ତ ନିଜେ ନ ଚାହିଁଛି ଯେ ମୁଁ ପରିବର୍ତ୍ତନ ହେବାକୁ ପଡ଼ିବ, ମୋତେ ରାମଙ୍କ ଆଦର୍ଶରେ ମୋ ଜୀବନକୁ ଅନୁପ୍ରାଣିତ କରିବାକୁ ପଡ଼ିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ନିଜେ ନ ଭାବିଛି, ସେତେବେଳେ ମୁଁ କେବଳ କହିଚାଲିବି, କହିଲେ ତଣ୍ଟି ପଡ଼ିବ କହିଲି ହବନି। ପ୍ରଭାବ, ଅଭାବ, ଭାବ, ଏଠି ପ୍ରଭାବରେ କୌରବ ମାନେ ପ୍ରଭାବରେ ଭଗବାନ କୃଷ୍ଣଙ୍କ ପାଖକୁ ଯାଉଥିଲେ। କିନ୍ତୁ ଭାବରେ ପାଣ୍ଡବ ମାନେ କୃଷ୍ଣଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କୃଷ୍ଣଙ୍କର ନାମକୁ ଜପ କରୁଥିଲେ। କିନ୍ତୁ ପ୍ରଭାବରେ ଅଭାବରେ ଦୁର୍ଯ୍ୟୋଧନ ଯାଉଥିଲେ। ଇଏ ଅଭାବ ସମୟରେ ନୁହଁ, ପ୍ରଭାବ ସମୟରେ ନୁହେଁ, ଯେ ଭାବର ପ୍ରତି ସମୟରେ ଡାକୁଥିବ ନା, ସେ ଭଗବାନଙ୍କୁ ଉପଲବ୍ଧି କରିପାରିବ, ଭଗବାନଙ୍କର ସତ୍ତାକୁ ଜାଣିପାରିବ। ତେଣୁ ଭଗବାନ ଆଜି ସେଇଥିପାଇଁ ପାଣ୍ଡବମାନଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଭାଗବତ କ'ଣ କହୁଛନ୍ତି? ରାଜାଙ୍କୁ ବଳେ ଛଳେ ଜିଣି ଧନ ସମ୍ପଦ ବେଗେ ଆଣି ଗୋବିନ୍ଦ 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 ଗୋ।
ଘରେ ପହଞ୍ଚିଥିଲା। ସବୁ ରାଜା ମାନଙ୍କର ବ୍ୟାକୁଳତା ଥିଲା, ତାଙ୍କର ଆତ୍ମନିବେଦନ ଥିଲା। ଆତ୍ମନିବେଦନ ସବୁଠାରୁ ବଡ଼ ନିବେଦନ, ଯେ ଆତ୍ମନିବେଦନ। ଏଇ ଆତ୍ମନିବେଦନ ଦ୍ୱାରା ଭଗବାନଙ୍କୁ ପାଇହୁଏ, ଭଗବାନଙ୍କୁ ଜାଣି ହୁଏ, ନିଜର ବାର୍ତ୍ତାକୁ ତାଙ୍କ ପାଖରେ ପ୍ରେରଣ କରିହୁଏ। ଆତ୍ମନିବେଦନ ଦ୍ୱାରା ଏଇ ଆତ୍ମନିବେଦନ ମନ ମଣିଷକୁ ସୁଦୃଢ଼ କରେ। ସୁଖଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଶୁଣ, ଭଗବାନଙ୍କର କି ସାମର୍ଥ୍ୟ। ତାଙ୍କ ପାଖରେ ଧନ ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ, ତାଙ୍କ ପାଖରେ କେବଳ ଭାବର ଆବଶ୍ୟକତା ଅଛି। ତାଙ୍କର ବାଣୀରେ ମଣିଷ ମନ ଭିତରେ ଉର୍ଜା ସୃଷ୍ଟି ହୁଏ, ତାଙ୍କ ବାଣୀରେ, ତାଙ୍କ ଆଦର୍ଶରେ। କେମିତି ତୁମେ ଜାଣିଛ? ଶୁଣ ଟିକିଏ, ସିଏ ଚାହିଁଲେ ହସେଇ ପାରନ୍ତି, ସିଏ ଚାହିଁଲେ ହସେଇ ପାରନ୍ତି, ଏବଂ ସିଏ ଚାହିଁଲେ ମଧ୍ୟ ଆମ ମୁଣ୍ଡକୁ ମଧ୍ୟ ଉପରକୁ କରିପାରନ୍ତି। କହିବି ଗୋଟେ କଥା, ରାଜା ପରୀକ୍ଷିତ ଗୁରୁଦେବ, ମୁଁ ଆପଣଙ୍କୁ ପାଇଯିବା ଦିନ ଠାରୁ ମୋ ମୃତ୍ୟୁର ଭୟକୁ ମୁଁ ପାସୋରି ଦେଇଛି। ମୃତ୍ୟୁ ତ ଆଜି ନହେଲେ କାଲି ଆସିବ, କିନ୍ତୁ ଆପଣ ଯେଉଁ ଭାଗବତ କହୁଛନ୍ତି, ଏ ଭାଗବତ ଶୁଣିବା ମାତ୍ରେ କି ମୋ କରଣ ପବିତ୍ର ହେଇଯାଉଛି, ହୃଦୟରେ ମୋର ନିର୍ମଳ ଭାବ ସୃଷ୍ଟି ହେଉଛି। ଏଇ ହୃଦୟରେ ସେ କୃଷ୍ଣଙ୍କର ପ୍ରୀତି, କୃଷ୍ଣଙ୍କର କଥାକୁ ଶୁଣିବା ମାତ୍ରେ କି ମୋ ରୁମ ପୁଲକିତ ହେଉଛି। ଜୀବନ ସାରା ମାତୃଗର୍ଭରୁ ସେ କୃଷ୍ଣ ମୋତେ ବଞ୍ଚେଇଛନ୍ତି। ଯେତେବେଳେ ମୋ ମା ଉତ୍ତରାଙ୍କ ଗର୍ଭରେ ଥିଲି, ସେତେବେଳେ ସେ ଭଗବାନ କୃଷ୍ଣ ମୋତେ ବଞ୍ଚେଇଥିଲେ। ଆଉ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ବି ସିଏ ମୋର ସୁରକ୍ଷା ପାଇଁ, ମୋର ରକ୍ଷା ପାଇଁ ପ୍ରତିଟି ବ୍ୟବସ୍ଥା କରିଛନ୍ତି। କିନ୍ତୁ କଳିର ଆଗମନରେ ମଣିଷ ମନ ଭିତରେ ଆଜି ବିଭ୍ରଷ୍ଟ ହେଇଯାଇଛି। ମୁଁ ସେଇ ମୁକୁଟ, ଏଇ ଜରାସନ୍ଧର ମୁକୁଟକୁ ମୁଁ ଧାରଣ କରିଥିଲି, ଏବଂ ଧାରଣ କରିବା ପରେ ମୋର ଯେଉଁ ଦିଗ୍ବିଜୟ କରିବା ଆଶାରେ ମୁଁ ଯାଇଥିଲି, ମୋ ମୁକୁଟରେ ମଧ୍ୟ କଳି ପ୍ରବେଶ କଲେ। କାରଣ ସେ ମୁକୁଟଟା ଜରାସନ୍ଧର ମୁକୁଟ ଥିଲା, ଯୋଉ ଜରାସନ୍ଧ ଅନେକ ରାକ୍ଷସ ମାନଙ୍କୁ ପାଖରେ ରଖିଥିଲା, ରାଜାମାନଙ୍କୁ ପୀଡ଼ା ଦେଇଥିଲା, ଅନ୍ୟର ଧନକୁ ଆଣିକି ପାଖରେ ରଖିଥିଲା। ସେଇ ଧନରେ ତିଆରି ହେଇଥିବା, ସେଇ ସୁନାରେ ତିଆରି ହେଇଥିବା ମୁକୁଟକୁ ଯେହେତୁ ମୁଁ ପିନ୍ଧିଥିଲି, ଇଏ କଳି ପ୍ରବେଶ କରିଲା। କିନ୍ତୁ ଆଜି ମୁଁ ଉପଲବ୍ଧି କରୁଛି, ଏ ମୁକୁଟ ଦ୍ୱାରା ନୁହଁ, ଏ ବେଶଭୂଷା ଦ୍ୱାରା ନୁହଁ, ଏ ପଦ ପଦବୀ ଦ୍ୱାରା ନୁହଁ, କିନ୍ତୁ ଆଜି ଉପଲବ୍ଧି କରୁଛି କ'ଣ, କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର, ସେ ପ୍ରାଣୀ ଭବ ମଧ୍ୟରେ ସାର ହବ, ଯେ କୃଷ୍ଣର କଥାକୁ ଯେ ଶୁଣଏ, ଯେ କୃଷ୍ଣଙ୍କର ଯାହା ଯାହାର କୃଷ୍ଣଙ୍କ ପ୍ରତି ରତି ଅଛି, ସିଏ ସଂସାରରେ ସାର ହେଇଯିବ। ତାଙ୍କର ନାମ, ତାଙ୍କର କୀର୍ତ୍ତନ, ତାଙ୍କର ଅର୍ଚ୍ଚନ, ତାଙ୍କର ବନ୍ଦନ, ତାଙ୍କ ପାଖରେ ଦାସ୍ୟ, ତାଙ୍କ ପାଖରେ ଆତ୍ମନିବେଦନ, ସବୁବେଳେ ତାଙ୍କରି ନାମ, ତାଙ୍କରି ନାମ, ତାଙ୍କରି ଭଜନ, ତାଙ୍କରି ଭାବରେ ମଧ୍ୟ ତାଙ୍କରି ଭାବରେ ହିଁ ମଜିବା ଦ୍ୱାରା, ତାଙ୍କରି ପ୍ରେମରେ ହିଁ ମଜିବା ଦ୍ୱାରା ଆମମାନଙ୍କ ମନରେ ଦିବ୍ୟ ଜ୍ଞାନ ସୃଷ୍ଟି ହେବ, ଦିବ୍ୟ ଭାବଧାରା ସୃଷ୍ଟି ହେବ। ସେ ପ୍ରାଣୀ ଭବ ମଧ୍ୟ ସାର, ଯେଉଁ କଥା ଆମେ ପ୍ରଥମେ ପଢ଼ୁଥିଲେ,
भव सागर तारण कारण हे रवि नंदन वंदन खंडन हे भव सागर तारण कारण हे रवि नंदन वंदन खंडन हे ଦିନବନ୍ଧୁ ଦିନବାନ୍ଧବ ଆଜି କୌରବଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କୌରବଙ୍କ ସହିତ ନୁହଁ ପାଣ୍ଡବ ମାନଙ୍କ ସହିତ ଅଛନ୍ତି। କାହିଁକି ନା ସେ ଶରଣାଗତ ବତ୍ସଳ ଦିନବାନ୍ଧବ ସିଏ ହେଉଛନ୍ତି ଗୁରୁ। ସେଇ ଗୁରୁ କୃଷ୍ଣ ଜଗତ ଗୁରୁ ଆଜି ପାଣ୍ଡବ ମାନଙ୍କ ସହିତ ରହିକି ତାଙ୍କୁ ସେ ସହଯୋଗ କରୁଛନ୍ତି। ଆମେ କହିବା ଦେଖୁନ ଭଗବାନଙ୍କୁ ସଙ୍ଗେ ପାଣ୍ଡବ ମାନଙ୍କ ପାଖରେ ଆରେ ଡାକିବ ଆପଣମାନଙ୍କୁ ଏ ସେବକ ଡାକିବ ଆପଣମାନେ ଆସିବେ ନା ମୁଁ ଆପଣଙ୍କୁ ଡାକିବିନି ଆପଣ କେମିତି ଆସିବେ। ଯିଏ ଶ୍ରଦ୍ଧା କରିବ ତାଙ୍କ ପାଖକୁ ଆସିବେ ନା। ଜୟ ସଦ୍ଗୁରୁ ଈଶ୍ୱର ତାପ କହେ ଭବ ରୋଗ ବିକାର ବିନାଶ କହେ ଜୟ ସଦ୍ଗୁରୁ ଈଶ୍ୱର ତାପ କହେ ଭବ ରୋଗ ବିକାର ବିନାଶ କହେ ମନ ଭାବ ସେତେବେଳେ ସୃଷ୍ଟି ହେବ ଯେତେବେଳେ ଆମ ଭିତରେ ବ୍ୟାକୁଳତା ଆସିବ ଯେତେବେଳେ ଆମ ଭିତରେ ତାଙ୍କ ପ୍ରତି ଭଲ ପାଇବା ଆସିବ ସେତେବେଳେ ତାଙ୍କ ଭିତରେ ଆମ ପ୍ରତି ଆସିବ। ପ୍ରିୟ ସଜ୍ଜନ ତାଙ୍କର କୃପା ସେତେବେଳେ ହିଁ ମିଳେ। ଏଠି ପାଣ୍ଡବ ମାନଙ୍କ ଭିତରେ ସେଇ ଭାବ ରହିଛି ଯୋଉ ଭାବ ଦ୍ୱାରା ପ୍ରଭୁଙ୍କୁ ଆପଣାର କରିହେବ ଯୋଉ ଭାବ ଦ୍ୱାରା ପ୍ରଭୁଙ୍କର କଥାକୁ ପାଳନ କରିହେବ ତାଙ୍କୁ ନିଜର କରିବାର ଅର୍ଥ ହେଉଛି ତାଙ୍କର ଆଦର୍ଶକୁ ତାଙ୍କର ନୀତିକୁ ମାନିବା ହେଉଛି ବାସ୍ତବରେ ତାଙ୍କର ସେବକ ହେବା। ଯଦି ଆମେ ତାଙ୍କର ବାଣୀକୁ ଆମେ ତାଙ୍କର କଥାକୁ ଯଦି ଆମେ ଭଲ ଭାବରେ ଜାଣିପାରିବାନି କିମ୍ବା ଆମେ ଭାବି ଆମେ ପାଖରେ ରହିଗଲି ବା ପତି ମୁଁ ତାଙ୍କ ପାଖରେ ବସିଗଲି ଯେ ହେଇଯିବ ତାହା ନୁହଁ। ତାଙ୍କ ନୀତି ଆଦର୍ଶକୁ ଯେଉଁମାନେ ପାଳନ କରନ୍ତି ଯେତେ ଦୂରରେ ଲକ୍ଷ୍ୟ ଯୋଜନରେ ଗଜ ଡାକ ଦେଲା ଦେବରାଜ ଏ ଲକ୍ଷ୍ୟ ଯୋଜନା ଯେତେ ଦୂର ହେଇଥାଉ ନା କାହିଁକି ଲକ୍ଷ୍ୟ ଯୋଜନା ଅର୍ଥ କ'ଣ ସେ ତାଙ୍କର ଭାବଟା ଲକ୍ଷ୍ୟ ଯୋଜନା ଦୂରରେ ଥିଲା। ଯେତେବେଳେ ବିପଦ ପଡ଼ିଲା ବାରମ୍ବାର ବିପଦ ପଡ଼ିଲା ଦେଖିଲା ପାରିବେନି ସେ ଲକ୍ଷ୍ୟ ଯୋଜନାରେ ଗଜ ଡାକ ଦେଲା ଦେବରାଜ ଗଜ ଯେତେବେଳେ ଡାକୁଛନ୍ତି ଭଗବାନଙ୍କୁ ସେତେବେଳେ ତାଙ୍କର ଭାବଟା ଲକ୍ଷ୍ୟ ଯୋଜନାରେ ଥିଲା। ସଜ୍ଜ ଯେତେବେଳେ ତାଙ୍କ ଭାବଟା ପୁରା ପାଖେ ଆସିଲା
ଭଗବାନ ତାଙ୍କ ପାଖରେ ହିଁ ଯାଇକି ପହଞ୍ଚିଲେ ଏବଂ ତାଙ୍କୁ ଉଦ୍ଧାର କଲେ। ସେଇଥିପାଇଁ କ'ଣ କୁହାଯାଇଛି, ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଗୋବିନ୍ଦ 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 ଗୋବିନ୍ଦ, ଭଜରେ ଭଜରେ ରାଧେ ଗୋବିନ୍ଦ। ଏଠି ଯଦି ଉଦ୍ଧାର ହେବୁ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଉପାୟ କ'ଣ କହିଲେ ନା, ଉପାୟ କରିବ, ତୁମେ ଉପାୟ କର। ତୁମେ ଯଦି କହିବ କ'ଣ କରିବି, ମୋର କାମ, ମୋର ବ୍ୟସ୍ତତା, ଇଏ ବ୍ୟସ୍ତତା କେହି ଶୁଣିବେନି। ଇଏ ବ୍ୟସ୍ତତା କହିଦେଲେ କେହି ଘସିକି ଆମେ କହିବା କ'ଣ କରିବା। ଆମେ ଦେଖୁ ଯେ କୌଣସି ଗୋଟେ ପିଲାଟେ ଯଦି ଗୋଟେ ଫେଲ୍ ହେଇଥିବ କୌଣସି ପ୍ରକାରେ, ସେ ୟା ତା ଦୋଷ, କ'ଣ କରିବି, ପାଠ ପଢ଼ିହେଲାନି, ଟ୍ୟୁସନ୍ ହେଇପାରିଲିନି। ନା ନା ନା, ପଢ଼ିବା କ୍ଷେତ୍ରରେ ହଉ, ଗୁରୁଙ୍କୁ ଡାକିବା କ୍ଷେତ୍ରରେ ହଉ, ପ୍ରାର୍ଥନା କରିବା କ୍ଷେତ୍ରରେ ହଉ, ଇଏ ସବୁ ନିଜର କଥା। ଇଏ ସବୁ ଉପାୟ କରିବ, ଯେ ଉପାୟ କର। ଘର ସଂସାର ଭିତରେ ଥିଲେ, ଛୁଆ ପିଲା ସଂସାର ଭିତରେ, ବାଣିଜ୍ୟ ଭିତରେ, ଚାକିରି ଭିତରେ, ଯେଉଁ ଜୀବନରେ ଥାଅ, ଉପାୟ କରିବ ଯେ ତେବେ ଶ୍ରୀ ଗୁରୁ, ତୁମେ ଉପାୟ କରିକି ଭଜନ କର। ଉପାୟ ନିଜକୁ ହିଁ କରିବାକୁ ପଡ଼ିବ, ଉପାୟ ନିଜକୁ ହିଁ ଦେଖିବା ପାଇଁ ଗୋଟେ କି ଉପାୟ ଅଛି, ନିଜକୁ ହିଁ ଦେଖିବା ପାଇଁ ପଡ଼ିବ। ଆଜି ଯଦି ଉପାୟ ଆପଣ ପାଇଯିବେ ନା, ସେତେବେଳେ ଆପଣ ଜୀବନର ସର୍ବସୁଖ ପାଣିଯିବେ ଏବଂ ଜୀବନର ବାସ୍ତବତାକୁ ଆପଣ ଉପଲବ୍ଧି କରିପାରିବେ। ଏହା ହେଉଛି ବାସ୍ତବ ସତ୍ୟ, ବାସ୍ତବ କଥା। ତେଣୁ ପ୍ରିୟ ସଜ୍ଜନ, ଜୀବନରେ ଏହି ବାସ୍ତବ ଉପାୟକୁ ଜୀବନରେ ଆପଣ ସଂଗ୍ରହ କରିକି ଆଗକୁ ଆଗକୁ ନେଇ ଚାଲନ୍ତୁ। ଦେଖିବେ ଜୀବନ କେତେ ଆନନ୍ଦମୟ ହୋଇଯିବ, ଜୀବନ କେତେ ଶୃଙ୍ଖଳିତ ହୋଇଯିବ, ଏବଂ ଏହି ଶୃଙ୍ଖଳିତ ଜୀବନରେ ହିଁ ଆପଣ ଗୁରୁ ଗୋବିନ୍ଦଙ୍କର କୃପାକୁ ଉପଲବ୍ଧି କରିପାରିବେ। ସେଥିପାଇଁ ଭାଗବତ କ'ଣ କହୁଛନ୍ତି, ସଂସାର ଦୁଃଖର କାରଣ କଥାଟିଏ ଭାଗବତ କହୁଛନ୍ତି, ଜାଣି ନ ଜାଣି ସୁଖ ଲାଭେ କର୍ମ କରନ୍ତି ପଶୁ ଭାବେ। ଇଏ ପଶୁ ଭଳି ଏ ମଣିଷ ଖଟି ଖଟି ଚାଲେ, ସକାଳୁ ସକାଳେ ପରିଶ୍ରମ କରିକି ଚାଲେ, କିନ୍ତୁ ଜାଣି ନ ଜାଣି ସୁଖ ଲାଭେ। ସୁଖଟା ବାସ୍ତବରେ କେଉଁଥିରୁ ମିଳିବ ସେଇଟା ଯଦି ମଣିଷ ଜାଣିନଥାଏ, ସେଠି କହିବେ ପଶୁ ଭଳି ଖଟୁଥାଏ, କିନ୍ତୁ ସୁଖର ବାସ୍ତବତାଟାକୁ ସେ ପାଇପାରେ ନା। ସୁଖର ବାସ୍ତବତା ହେଉଛି କ'ଣ ନା, ସତସଙ୍ଗ ଏବଂ ସେବା, ଭକ୍ତି, ପ୍ରୀତି, ତାଙ୍କ ପ୍ରତି ଭାବ ସୃଷ୍ଟି ହେବା। ତାଙ୍କ ପ୍ରତି ଭାବ ସୃଷ୍ଟି ହେବା ପାଇଁ ଗୁରୁ ଗୁରୁଜନଙ୍କର ସେବାର ଆବଶ୍ୟକତା ଅଛି ଏବଂ ନମ୍ରତାର ଆବଶ୍ୟକତା ଅଛି। ଏବଂ ଏ ସେବକ ମଧ୍ୟ ଆପଣଙ୍କୁ ମଧ୍ୟ ଭିକ୍ଷା କରୁଛି, ଆପଣମାନେ ଏ ସେବକକୁ ଆଶୀର୍ବାଦ କରନ୍ତୁ, ମୋ ଭିତରେ ବି ସେହି ନମ୍ରତା ସୃଷ୍ଟି ହେଉ। ଆପଣଙ୍କୁ ଏହି ପଦେ ଅଧେ କଥା କହୁଥାଏ ଏବଂ ତାଙ୍କ ପ୍ରେମରେ, ତାଙ୍କ ଭାବରେ ମଜୁଥାଏ, ଏବଂ ଆପଣମାନେ ମଧ୍ୟ ସେହି ପ୍ରେମ ଭାବରେ ମଜି ଦେଇକି ଆନନ୍ଦରେ କୁହନ୍ତୁ, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ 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 ହରି ହରି, ଶ୍ରୀମନ୍ ନାରାୟଣ।